ଜୀବନର ଗୋଟେ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟକୁ କେମିତି ପାଇବେ ଆପଣମାନେ ସେଇ କଥା ମୁଁ କହିବି ଆଜି। ଦେଖନ୍ତୁ, ଆପଣଙ୍କର ଲକ୍ଷ୍ୟ ଗୋଟେ ଛୋଟ ଲକ୍ଷ୍ୟ ହେଇଥାଏ, ବଡ଼ ଲକ୍ଷ୍ୟ ହେଇଥାଏ। ଲକ୍ଷ୍ୟ ମାନେ କ'ଣ? ଧରାଯାଉ ଆମେ ଭବିଷ୍ୟତରେ ଗୋଟେ 4 ମହଲା ଘରଟେ କରିବା, କି 2 ମହଲା ଘରଟେ କରିବା, କି ଗୋଟେ ଫର୍ଚୁନର ଗାଡ଼ି କିଣିବା, କି ଗୋଟେ ହିରୋ ଯେଉଁ ରେସ୍ ବାଇକ୍ କିଣିବା, ଏମିତି କିଛି ବି ହେଇଥାଇପାରେ। ତ ସେଇଟାକୁ ଫୁଲଫିଲ୍ କରିବା ପାଇଁ ଆମେ ସେତିକି କାର୍ଯ୍ୟ କ'ଣ କରୁଛେ, ସେଇଟା ନିଜକୁ ପଚାରିବା ଦରକାର। ଯେ ଯଦି କିଛି ଆମେ କରିବା ପାଇଁ ଚାହୁଁଛେ ଜୀବନରେ, ତାହେଲେ ତା ପ୍ରତି ଡେଡ଼ିକେସନ୍ ରହିବା ଦରକାର। ନାଇଁ, ଦେଖ, ତୁମେ ଗୋଟେ ଗାଡ଼ି କିଣିବ, ତ ତୁମେ ତୁମ ଡ୍ୟୁଟି କଲ, ଏବେ ଆସିକି ରିଲ୍ ଦେଖୁଛ, ଏବେ ମୋ ଭିଡ଼ିଓ ଦେଖୁଛ, ହେଲା। ତ ଏଇଟା କିଛି ଅସୁବିଧା ନାହିଁ, ଦେଖିବା ଉଚିତ। ସବୁ ଦେଖ, ଦୁନିଆ ବିଷୟରେ ଜାଣ, ଦୁନିଆ କେତେ ଆଗକୁ ଗଲାଣି, ସବୁ ବିଷୟରେ। ଆଉ ଖାଲି ତୁମକୁ ଯଦି ଯେଉଁ କାମଟା ଭଲ ଲାଗୁନି ନା, ଧରାଯାଉ ତୁମେ ଏବେ ତୁମେ ଏବେ ଘରେ ଅଛ, ମନେ ହେଉଛି ଟିକେ ପାଠ ପଢ଼ିଥାନ୍ତ, କିନ୍ତୁ ତୁମେ ପାଠ ପଢ଼ୁନ, ଏବେ ମୋବାଇଲ୍ ଦେଖୁଛ। ତୁମକୁ ଇରିଟେଟ୍ ଲାଗୁଛି, ହେଲା। ତୁମକୁ ଇରିଟେଟ୍ ଲାଗୁଛି ଯେ ମୁଁ କାହିଁ ମୋବାଇଲ୍ ଦେଖୁଛି, ମୁଁ ତ ପାଠ ପଢ଼ିବି ବୋଲି ଭାବୁଥିଲି, କିନ୍ତୁ ମୁଁ ଏବେ ମୋବାଇଲ୍ ଦେଖୁଛି। ସେମିତି ମନରେ ଭାବନା ଆସିବ, ଏବଂ ହେଲେ ବି ତଥାପି ତୁମେ କିଛି କରିପାରୁନ। ପୁଣି ସେଇ ରିଲ୍କୁ ସ୍କ୍ରଲ୍ କରୁଛ। ଏମିତି ହିଁ ଜୀବନ ଚାଲିଯିବ, କେଉଁଦିନ ଜାଣିପାରିବନି। ସାଙ୍ଗମାନେ, କହୁଛି ସତ କଥା, ମୋ ସହିତ ବି ଏମିତି ହେଉଛି। ଆଉ ଦେଖିବା, ମେନ୍ ହେଲା ବହୁତ କିଛି ତୁମେମାନେ ବି କରିଥିବ ବୋଧେ। ଧରାଯାଉ ଯେମିତି କଥା ହେଲା, ଇନଷ୍ଟାଗ୍ରାମ୍ ଚଲାଉଛ, ଆଜିକାଲି ତ ସମସ୍ତେ ଇନଷ୍ଟାଗ୍ରାମ୍ ଚଲାଉଛନ୍ତି। ଇନଷ୍ଟାଗ୍ରାମରେ କେତେ କ'ଣ ଦେଖିବାକୁ, କ'ଣ ଦେଖି ଇନଷ୍ଟାଗ୍ରାମ୍ ଫେସବୁକ୍ କ'ଣ ଯାଇକି ଲାଇକ୍ ବାଡ଼େଇବ, ତୁମକୁ ଦେଖିକିରି ଖୁସି ଲାଗିବ। ଦେଖି ଖୁସି ଲାଗିଲ, ସରିଲା। ତା ବିଷୟରେ ଭାବିବା ଆଉ କ'ଣ? ଯେତେବେଳେ ଯେଉଁ କାମଟା କରୁଛ, ସେଇ କାମରେ ମନ ଧ୍ୟାନ ଦେଇକି ଦିଅ, ସେଇ କାମରେ 100% ଦେବାକୁ ଚେଷ୍ଟା କର। ନାଇଁ, ତୁମେ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛ, ତ ଧରାଯାଉ ବାହାରେ ଗୋଟେ କମେଡ଼ି ଭିଡ଼ିଓ ଦେଖୁଛ, ତୁମେ ସେତେବେଳେ ଭାବୁଛ, ନା ମୁଁ ପାଠ ପଢ଼ିବି, ଏବେ ଏଇ ଭିଡ଼ିଓଟା ସରିଯାଉ, ପାଠ ପଢ଼ିବି। ତାପରେ ଟିକେ ସ୍କ୍ରଲ୍ କରିଦେଉଛ, ଏଇଟା କ'ଣ ଆସିଲା, ନୂଆ ଭିଡ଼ିଓ ଛାଡ଼ିଯିବି, ଏଇ ରାଜ ଦାସ କମେଡ଼ି ନୂଆ ଭିଡ଼ିଓ ଛାଡ଼ିଛି। ଏମିତି ଦେଖିଲା ବେଳକୁ ଟିକେ ଏଇ କମେଡ଼ି ଭିଡ଼ିଓଟା ଦେଖିଦେବା, ଏମିତି ମନ ହେଉଛି। ଏମିତି କହି ନିଜକୁ ଠକି ଚାଲୁଛ, ହେଲା। ଏମିତି କେତେ ଦିନ ଠକିବ? ଦିନେ ନା ଦିନ ତୁମେ ବଡ଼ ହେବ ମାନେ କେତେ, 28-30 ବର୍ଷ ହେବ, ଦିନେ ନା ତୁମେ ବାହା ହେବ କି ନାହିଁ? ସାହା ହେଇକି ତେଣିକି ଯାହା ହେଲେ କାମ ତ କରିବାକୁ ପଡ଼ିବ। ଏବେରୁ ସେଇଥିପାଇଁ ତୁମେ କାହିଁ ପ୍ରୟାସ କରିବନି? ସବୁଦିନ କ'ଣ ଏମିତି ତୁମେ ମୋବାଇଲ୍ ଦେଖୁଥିବ? ତୁମେ ଏବେ ବୟସ ଅଛି, ତୁମକୁ କେହି କିଛି କହୁନାହାନ୍ତି, ତୁମେ ତୁମ ମନ ଇଚ୍ଛାରେ ଯାହା କରିବା କଥା କରିଚାଲୁଛ। ସବୁଦିନ କ'ଣ କରିପାରିବ? ଯେତେବେଳେ ତୁମେ ବାହାସାହା ହେଇଯିବ, ତୁମ ସ୍ତ୍ରୀ କ'ଣ କହିବ, ସେଟା ସବୁବେଳେ ମୋବାଇଲ୍ ଦେଖୁଛି। ଏବେ କେହି କହୁଛି କି ନାହିଁ? ତୁମେ ତ ଘର କଥା କହିଲେ ତୁମେ ତ ଶୁଣିବନି, ମୁଁ ଜାଣିଛି, ହେଲା। ଘରେ ତ ଯାହା କହିଲେ ବି କିଛି ଶୁଣିବନି। ସେତେବେଳେ ଦିନେ ତା ପାଇଁ ବହୁତ ପଛେଇବାକୁ ପଡ଼ିବ। ଆଉ ଗୋଟେ କେଉଁ କଥା କହୁଥିଲି, ଯଦି ଗୋଟେ କଥା ମନେ ନାହିଁ, ଯଦି ମନ ହେଉନି ସେ କାମଟା କରିବାକୁ, କିନ୍ତୁ ତଥାପି ଆମେ କରୁଛେ, ସେଇଟା ବେଶୀ ନାହିଁ। ମୋବାଇଲଟା ଧରିକି ରହୁଛେ, ମୋବାଇଲଟା ସବୁବେଳେ ଆମେ ଧରିକି ରହୁଛେ। ମୁଁ ଖାଲି ରିଲ୍ ଦେଖୁଛେ, ୟୁଟ୍ୟୁବ୍ ଟିକେ ବାହାର କରି ସାରିଲା ବେଳକୁ ଇନଷ୍ଟାଗ୍ରାମରେ ଦେଖିଦେନୁ, ଟିକେ ଇନଷ୍ଟାଗ୍ରାମରେ ଫେସବୁକ୍ ଗଲା ବେଳକୁ ତାର ରଖିଦେବା ବୋଲି ଭାବନା ବେଳକୁ ଇନଷ୍ଟାଗ୍ରାମରେ 2ଟା ମେସେଜ୍ ଆସିଗଲା, ଚାଟିଂ କରି ରହିଯିବ। ଏମିତି ସବୁ କାମ ହେଉଛି। କ'ଣ କରିବା? କିଛି ତ କରିହେବ ନାହିଁ, ଯାହା କରିବ ନିଜେ କରିବ। ସେଥିପାଇଁ ଯେତିକି ସମୟ ଦେଖୁଛ, ମୁଁ ତ ଆକ୍ଚୁଆଲି ଭାବୁଛି ଇନଷ୍ଟାଗ୍ରାମ, ଫେସବୁକ୍ ସବୁ ଡିଲିଟ୍ କରିଦେଲେ ଭଲ ହେବ। ଯେ ପର୍ଯ୍ୟନ୍ତ ତୁମେ କ'ଣ ଗୋଲକୁ ତୁମେ ଗୋଟେ ହାସଲ କରିନ ନାହିଁ କି, ସେ ପର୍ଯ୍ୟନ୍ତ ଭାଇ ତୁମେ ଇନଷ୍ଟାଗ୍ରାମ ସବୁ ଡିଲିଟ୍ ମାରିଦିଅ, ହେଲା। ଆଉ କ'ଣ କହିବି? ଆଉ ନିଜ କାମ ପ୍ରତି ଫୋକସ୍ କର। ତୁମେ ଯାହା ବି କାମ କର, ଛୋଟ କାମ କର, ବଡ଼ କାମ କର, ସବୁଥିରେ ମନ ଲଗେଇ କାମ କର। ଏମିତି ମନ ଲଗେଇବ ମାନେ କ'ଣ? ତା ପ୍ରତି ପୁରା ଯେମିତି 100% ନିଜର ଦେବାକୁ ପାଇଁ ଚେଷ୍ଟା କରିବ, ହେଲା। 102% ଦେବାକୁ ଚେଷ୍ଟା କରିବ, ହେଲେ ତୁମକୁ 100% ମିଳିବ। ଆଉ ନାହିଁ, ତୁମେ ଗୋଟେ କାମ କରୁଛ, ତୁମେ ତେଣିକି ଭାବୁଥିବ, ନା ମୁଁ ଏଇ କାମଟା ସାରିଲେ ଆଉ ସେ ଯାଇକି ଟିକେ ପଢ଼ିବାକୁ ବସିବି, କି ଆଉ କ'ଣ କାମ କରିବି,
ଖାଲି ଗୋଟେ ପରେ ଗୋଟେ ମନ ଆମକୁ ବୁଲଉଛି ହେଲା। ତୁମେ ବୁଝିବାକୁ ଚେଷ୍ଟା କର, ମନ ଆମକୁ ବୁଲଉଛି ଏଇ କାମଟା ନ ସରୁଣୁ ମୁଁ ଦେଖିବ ମୁଁ ଏବେ ଶୋଇବି ହେଲା। କିନ୍ତୁ ତୁମେ କ'ଣ ଭାବୁଛ ଶୋଇବି ତାପରେ ଭାବୁଥିବ ହଁ ଶୋଇକି ଉଠିଲି ଟିକେ ବହି ଟିକେ ଦେଖିଦେବା ପଢ଼ିବି। ବିଶେଷ କରି ଏଇଟା ମୁଁ ପଢ଼ା ବିଷୟରେ କହୁଛି ହେଲା। ଯେହେତୁ ଯେ ଛାତ୍ର ଯଦି କିଏ ଦେଖୁଛନ୍ତି ହେଲା, ତାପରେ କିଏ +2 +3 ପଢ଼ୁଥିବ କି କିଏ ଡିପ୍ଲୋମା ଡିଗ୍ରୀ କରୁଥିବ ସେମାନଙ୍କ ପାଇଁ ତ ହଁ। ତାପରେ ମୁଁ ଏବେ ଟିକେ ଶୋଇପଡ଼େ କି ଏବେ ଟିକେ ରିଲ୍ ଦେଖିଦିଏ, ତାପରେ ପଢ଼ିବି। ତାପରେ ଯେତେବେଳେ ରିଲ୍ ଦେଖିସାରିବ କି ତୁମେ ଶୋଇକି ଉଠି ସାରିବ, ତାପରେ ଦେଖିବ ଆଉ ଥରେ ମୋବାଇଲ୍ ଧରିବ, ତାର କହିବ ନା ଟିକେ ବୁଲି ଆସେ, ନା ଟିକେ ବାହାର ଆଡ଼େ ବୁଲିକି ଆସେ, ଯାଇନି ଏବେ ଟିକେ ବୁଲିକି ଆସିଲେ ଭଲ ଲାଗିବ। ତାପରେ ପାଠ ପଢ଼ିବା, ସନ୍ଧ୍ୟା 6ଟା ବେଳକୁ ବସିଯିବା କି ସନ୍ଧ୍ୟା 6ଟା ବେଳକୁ ସାଙ୍ଗମାନେ ପଳେଇଥିବେ, ଆଉ କ'ଣ କରୁଛୁ ସାଙ୍ଗ, ଏମିତି ସବୁ ଚାଲିଛି ଚାଲିଛି ଆଉ ଏମିତି ସବୁ କହିକି କଥା ଭୁଲେଇ ଦେଇକି ଗୋଟେ ଏମିତି ଚାଲିବ ଆଉ କ'ଣ କହିବି। ଆଉ ନିଜକୁ ଠକୁଛ ଆଜ୍ଞା, ନିଜକୁ ଠକୁଛ, ମୁଁ ଠକୁଛି। ମୁଁ ଆପଣଙ୍କୁ କହୁଛି ମୁଁ ଏଥିରେ ମୁଁ ବି କ'ଣ ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଆଜି କରିପାରି ନାହିଁ। ସେଥିପାଇଁ ଆଜି ମୁଁ ଏ ଭିଡ଼ିଓଟି ବନେଇଛି। ଦେଖିବା, ଟ୍ରାଏ ତ କରୁଛି ଇମ୍ପ୍ରୁଭ୍ କରିବା ପାଇଁ, ନିଜକୁ ମଜବୁତ ବନେଇବା ପାଇଁ। ଠିକ୍ ଅଛି, ହଉ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ଟି କରିଦେଇଥିବେ, ଆଉ କିଛି କଥା ସେୟାର କରିବେ।